ନିହାତି ଭାବେ ମ୍ୟାମ୍, ସୁନ୍ଦର ଚିନ୍ତାଧାରା ଆପଣଙ୍କର ଥିଲା। ଗଞ୍ଜାମ ପ୍ରତି ଆପଣଙ୍କ ଅହେତୁକ ଭବିଷ୍ୟତର ଆଶା ରଖିଛନ୍ତି କି ଗଞ୍ଜାମ ଜିଲ୍ଲାକୁ ତିନି ଭାବରେ ବିଭକ୍ତ କରି ତିନୋଟି ଜିଲ୍ଲା, ତିନୋଟି ଏସ୍ପି, ତିନୋଟି କଲେକ୍ଟର ରଖିଲେ ଭଲ ହୁଅନ୍ତା। ଆପଣଙ୍କ ଚିନ୍ତାଧାରାରେ ମହାନ ଚିନ୍ତାଧାରା ମ୍ୟାମ୍। ଆଉ ଗୋଟେ କଥା ପ୍ରସଙ୍ଗ ରଖିବି, ଭାରତୀୟ ଯେଉଁ ଇତିହାସ ସଂସ୍ଥାରେ, ଭାରତୀୟ ଇତିହାସ ଯେଉଁ ଗ୍ରନ୍ଥରେ ରହିଛି, ଶାସ୍ତ୍ର ରହିଛି, ବେଦ ପୁରାଣ ରହିଛି, ଏଠି ପବିତ୍ର ନଦୀ ଋଷିକୂଲ୍ୟ ବହେ। ରେଶମ ସହର ବ୍ରହ୍ମପୁରକୁ ଆମେ ପ୍ରାଧାନ୍ୟ କରିଥାଉ, ଶିକ୍ଷା, ନୈତିକ, ମେଡିକାଲ, ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଉ ତାର ମୁଖ୍ୟ କେନ୍ଦ୍ରସ୍ଥଳ ହେଉଛି ଆସ୍କା, ଯେଉଁଠି ଏଠି ଅନେକ ରାଜନୈତିକ ବିଶେଷଜ୍ଞ ତିଆରି ହୁଅନ୍ତି, ପ୍ରତିପାଦନ କରନ୍ତି ବିଧାନସଭାରେ, ମେମ୍ବର ଅଫ ପାର୍ଲିଆମେଣ୍ଟରେ। ତ ଏତେ ବଡ଼ ଗୋଟେ ବଡ଼ ରାଜ୍ୟ, ବଡ଼ ରାଜ୍ୟ ଭିତରେ ଗୋଟେ ଗଞ୍ଜାମ ଜିଲ୍ଲା ଗୋଟେ ଜିଲ୍ଲା, ଏତେ ବଡ଼ ଜିଲ୍ଲାର ଲୋକମାନେ କୋଣ ଅନୁକୋଣରେ ରୁହନ୍ତି, କୌଣସି ପ୍ରଶାସନିକ କାର୍ଯ୍ୟକ୍ରମରେ, କୌଣସି ସରକାରୀ ଯୋଜନାରେ, ତ ଦୂରରୁ ଛତ୍ରପୁର ପର୍ଯ୍ୟନ୍ତ ଆସନ୍ତି କଲେକ୍ଟରଙ୍କୁ କିଛି ନିବେଦନ ଗୁହାରି କରିବା ପାଇଁ, ବହୁତ ଡିଷ୍ଟାନ୍ସ ହୋଇଯାଏ। ରେଳ ଚଳାଚଳ ଯେଉଁ ଗମନାଗମନ କରିବା ପାଇଁ ଭାରତର ପ୍ରମୁଖ ସହରମାନଙ୍କୁ ଯାତାୟାତ କରିବା ପାଇଁ ବହୁତ କଷ୍ଟ ଯନ୍ତ୍ରଣା ସହନ୍ତି ଗଞ୍ଜାମବାସୀମାନେ। କେବଳ ଯଦି ଦକ୍ଷିଣ ଭାରତ ଦେଇକି ଯାଏ ତ ରେଶମ ସହର ବ୍ରହ୍ମପୁର ଦେଇ ରେଲୱେ ଷ୍ଟେସନ ଯାଇଛି ତା ତଟଟା, ତ ଅନ୍ୟ କୋଣ ଅନୁକୋଣରୁ ଯେଉଁ ଲୋକ ଯାତ୍ରୀମାନେ ଆସନ୍ତି, ବହୁତ ଅବସ୍ଥା, ଦୁର୍ଦ୍ଦଶା, ଦୁଃଖ, ଦୁଇଦିନରେ ତାଙ୍କର ସମୟ କଟୁଛି। ଆପଣ ରେଳ ସଂଯୋଗ କରିବା ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଦେଇ ଗଲେ ହବ, ଭଲ ଭାବେ ହୁଅନ୍ତା ନା, ନା ଆଉ କେତେଟା ଜିଲ୍ଲା? ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ଯଦି ଏଇପଟେ ଅଞ୍ଚଳରେ ଆମେ ଦେଖୁଛେ, ମାନେ ଭଞ୍ଜନଗର ଷାଠି ଶ୍ରେଣୀ, ଆଜ୍ଞା, ଏଠି କୌଣସି ପ୍ରକାର ମାନେ ରେଳ ବ୍ୟବସ୍ଥା ନାହିଁ। ମୁଁ ଦେଖୁଛି ଯେ ଭଞ୍ଜନଗର ଆସିକା ଦେଇ ଯେଉଁ ଯାଉଛି ତାକୁ ଆଉ ଟିକେ ସମ୍ପ୍ରସାରଣ କରିବା କଥା, କାହିଁକି ପୋଲସରା ନିର୍ବାଚନ ମଣ୍ଡଳୀ କଥା ହୁଅନ୍ତୁ, ଜଗନ୍ନାଥ ପ୍ରସାଦ କଥା ହୁଅନ୍ତୁ, କି ନହେଲେ ଏପଟେ ପୋଲସରା କଥା ହୁଅନ୍ତୁ, ଏପଟେ କାହିଁ ସେମାନେ ବଞ୍ଚିଥାନ୍ତି? ଆକୁ ଯଦି ସମ୍ପ୍ରସାରଣ କରିଥାନ୍ତା ସମସ୍ତେ ଉପକୃତ ହୁଅନ୍ତେ। ଇଏ ଦ୍ୱାରା କ'ଣ ହବ, ଲୋକର ଗମନାଗମନ ସୁବିଧା ହବ, ତା ସହିତ ବ୍ୟବସାୟ ଦୃଷ୍ଟିକୋଣରୁ ସୁବିଧା ହବ, ତା ସହିତ ମଧ୍ୟ କ'ଣ ହେଉଛି, ଲୋକ ଯେଉଁଭଳି ଭାବରେ ବସ୍ରେ ଟାଣି ଓଟା ଦେଇକି ଯାଉଛନ୍ତି ତାକୁ ମଧ୍ୟ ସୁବିଧା ହିଁ ହବ। କେତେ ବର୍ଷ ପରେ ଆମେ ସେଇ ସୁଯୋଗ ପାଇବା? ଏବେ ଦେଖନ୍ତୁ, ଆସିକାରେ ଦୀର୍ଘ ବର୍ଷ ହେଲା, କୋଉଠି ବର୍ଷା ହେଲେ, କୋଉଠି ପାଣି ହେଲେ, ଏଇଠା ମାନେ କ'ଣ ହେଉଛି, ବ୍ରିଜ୍ ଭାଙ୍ଗି ଯାଉଛି, ତ କୋଉଠି ଆସିକା ଭାସିଯାଉଛି, ଡ୍ରେନେଜ୍ର ଏବେ ପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ଯୋଉ ଡ୍ରେନେଜ୍ ପାଞ୍ଚଟା ଯୋଉ ଡ୍ରେନେଜ୍ ଥିଲା ସେ ଆଜି ବ୍ଲକ୍ ହୋଇଛି, ତାର ମଧ୍ୟ କୌଣସି ମାନେ ରିପେୟାରିଂ କରିବା, ତାକୁ ପ୍ରତିକାର କରିବା କି ତାକୁ ଅପଗ୍ରେଡେଡ୍ କରିବା, ତାର ବି କିଛି ବ୍ୟବସ୍ଥା ନାହିଁ। ଯଦି ଆଜି ଘର ଘର ଭିତରେ କାହିଁ ପାଣି ବସନ୍ତା, ଆଜି ଏତେ ବଡ଼ ଦୋକାନ ବା ବିଜନେସ୍ ସେଣ୍ଟରଟା ସମସ୍ତଙ୍କର ପଶିକି ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। ଆଜି ମାନେ ଖଦି ଭଣ୍ଡାର କଥା କୁହନ୍ତୁ କି ନହେଲେ ଆଜି ଗ୍ରୋସରୀ କଥା କୁହନ୍ତୁ, ସବୁ ନଷ୍ଟ ହେଇଛି। ଯଦି ଡ୍ରେନେଜ୍ ବ୍ୟବସ୍ଥା ଥାଆନ୍ତା ତାହେଲେ ସେ ପାଣି ଟାଉନରେ ପଶୁ ପଶୁ ସେ ଡ୍ରେନେଜ୍ ହେଇଯାଆନ୍ତା, ବୋଲେ ଘର ଭିତରେ ପାଣି ପଶାନ୍ତି ନଥାନ୍ତା, ତାହା ବି ହଉନି। ଏବଂ ତା ସହିତ ଆଉ ଗୋଟେ ଦେଖନ୍ତୁ, ଆମର ଯୋଉ ମାନେ ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଭଉଣୀ ବହୁତ ଭାବରେ ଲେବର, ବହୁତ ମାନେ ପରିଶ୍ରମ, ସେମାନେ ସବୁ ପ୍ରକାର ପରିଶ୍ରମ କରିବା ଆଗ୍ରହ ଅଛନ୍ତି। ଏବେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ମାଇଗ୍ରେଟ୍ ହେଉଛନ୍ତି, ବହୁତ ଯୁବକ ମାଇଗ୍ରେଟ୍ ହେଇଯାଉଛନ୍ତି, ତାହେଲେ ଆମର ଉନ୍ନତି କ'ଣ ହବ? ଯୁବ ଶକ୍ତିଟା ହେଉଛି ସର୍ବଶ୍ରେଷ୍ଠ ଶକ୍ତି ଆମେ କହୁଛେ, ସେ ଶକ୍ତିଟାକୁ, ସେ ହ୍ୟୁମାନ ପାୱାରଟାକୁ, ମ୍ୟାନ୍ ପାୱାରଟାକୁ ଆମେ ତାକୁ ୟୁଟିଲାଇଜ୍ ଜମା କରୁନି। ଏବେ ଖଲିକୋଟ କଥା କୁହନ୍ତୁ, କବିଶ୍ୱ ଜଙ୍ଗଲ କଥା କୁହନ୍ତୁ, ବାଲିପଦର କଥା କୁହନ୍ତୁ, ଜଗନ୍ନାଥ ପ୍ରସାଦ କଥା କୁହନ୍ତୁ, ସବୁ ଜାଗାରେ ଏବେ ସମସ୍ତେ ଖଦି ବୁଣୁଛନ୍ତି, ଟବାଲ ମାନେ ଚଦର ବୁଣୁଛନ୍ତି, ବେଡ଼ସିଟ୍ ବୁଣୁଛନ୍ତି। ଆଚ୍ଛା, ବିନା କପା ଚାଷରେ ଯଦି ସେମାନେ ଆଜି ବି ବୁଣୁଛନ୍ତି, ହଁ, ଆଜି ବି ସେଇ ଜିନିଷ ଆଜି ବହୁତ ରେପୁଟେଡ୍ ଅଛି, ମାନେ ବିଖ୍ୟାତ ଅଛି, ନାଁ ବି ଅଛି, ତାକୁ କୌଣସି ପ୍ରକାର ଆମେ ଦେଖୁଛେ ସ୍କିଲ୍ ଅଫ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ କଥା ଆମେ କହୁଛେ, ୟାକୁ ଗ୍ଲୋବାଇଜେସନ୍ କରିବା ଯେଉଁ କହୁଛେ, ଆମେ କେମିତି କରିବା? ଏଇଟାକୁ ତ ସରକାର କିଛି ତ ଧ୍ୟାନ ବି ଦେବା ଦରକାର, କେନ୍ଦ୍ର ସରକାର ତ ଚାହୁଁଛି ଯେ ଯାହା ଅର୍ଥ ବି ଇମ୍ପ୍ଲିମେଣ୍ଟ ଆମେ କରିପାରିବା କାମରେ କରିପାରିବା। ଏମାନେ ଯଦି ଆମେ ତାଙ୍କର ଯଦି ମାନେ ବହୁତ ଟେକ୍ନିସିଆନ୍ ଭାବରେ ଯଦି ଆମେ ତାଙ୍କୁ ଆହୁରି ପ୍ରୋତ୍ସାହନ କରନ୍ତେ ସରକାର ତରଫରୁ, ବହୁତ ପ୍ରୋତ୍ସାହିତ ବି ହୁଅନ୍ତେ। ଆଉ ସେଇଗୁଡ଼ାକୁ ଗୋଟେ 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 ମାନେ କୁଟୀର ଶିଳ୍ପ କଥା ଛାଡ଼ିଦିଅନ୍ତୁ, ବଡ଼ ବଡ଼ ଶିଳ୍ପ ହେଇଯାଆନ୍ତା, ବଡ଼ ବଡ଼ ଶିଳ୍ପ। ଆମେ କାହିଁକିନା ଆମେ ଦେଖୁଛେ ସ୍କିଲ୍ ଲୋକମାନେ ଅଛନ୍ତି, ସେଥିରେ ସ୍କିଲ୍ ପାଇଥିବା ଲୋକ ଅଛନ୍ତି, ଯେଉଁଟାକି ଆଜିକାଲି ଟ୍ରେନର୍ ସେମିତି ଦେଇପାରିବେନି। ଆଉ ଏବେ ଯେଉଁ ହାଇ ଟେକ୍ନୋଲୋଜି ରହୁଛି ତାକୁ ୟୁଜ୍ କରିକି ଯଦି ହାତରେ କରିପାରୁଛନ୍ତି, ଯଦି ହାଇ ଟେକ୍ନୋଲୋଜି ୟୁଜ୍ ହବ ତାହେଲେ ଆମେ ଆରାମରେ ଆହୁରି ବହୁତ କ'ଣ କରିଥାନ୍ତେ, ମାନେ ଲୋକଙ୍କର ଯେହେତୁ ଆମର ମଧ୍ୟ।
କିଛି ଇନକମ୍ ବି ହୁଅନ୍ତା, ଆଦାୟ ହୁଅନ୍ତା, ଆଉ ସେ ପରିବାର ଆର୍ଥିକ ସ୍ଥିତି ମଧ୍ୟ ସବଳ ହୁଅନ୍ତା। ଆର୍ଥିକ ସ୍ଥିତି ସବଳ ନ ହେବା କାରଣ ମାଇଗ୍ରେଟ୍ ହେଉଛନ୍ତି, ଦୁଃଖ ନାହିଁ, ସିଏ ତ ତା ସ୍ତ୍ରୀକି ତାର ପିଲା ଛୁଆକୁ ତା ବାପା ମାଆଙ୍କୁ ଛାଡ଼ିକି ଯେତେବେଳେ ଯୁବକ ପୁଅ ପଳେଇ ଯାଉଛି ତା ପରିବାର କାନ୍ଦୁଛି ନା ହସୁଛି। ଏବେ ଆଉ ଗୋଟେ କଥା ଦେଖନ୍ତୁ, ଚାଷୀମାନଙ୍କ କଥା, ଆଜି କାହିଁକି ଯୁବଗୋଷ୍ଠୀ ଚାଷ ପ୍ରତି କାହିଁକି ଉତ୍ସାହ ହଉନାହାନ୍ତି, କାହିଁକି ଉତ୍ସାହ ହଉନାହାନ୍ତି, କଣ ପାଇଁ ହେବେନି? ଆମ ପିଲାମାନେ କଣ ଲେବର କରିବା ପରିଶ୍ରମ କରିବା କଣ ହତାଦାର ଅଛନ୍ତି? ଆଜି ପାଠ ପଢିଥିଲେ ସୁଦ୍ଧା ଅନ୍ୟ ଷ୍ଟେଟ ମାନଙ୍କୁ ଦେଖିବେ, ଏବେ ହରିୟାଣାରେ, ହରିୟାଣାରେ ସେଥିରେ ମୁଖ୍ୟମନ୍ତ୍ରୀ କଣ କହିଲେ, କହିଲେ କି ମୁଁ ପ୍ରତି ଘରେ ଘରେ ଗୋଟେ ମଣିଷକୁ ଦେବି ଆଉ ତାର ଗ୍ୟାରେଣ୍ଟର ସରକାର ହେବେ, ଏବଂ ଯଦି ସେୟା ହବ ତାହେଲେ ଆମେ କଣ କରିବା ନା, ଆମେ ଖତ ପାଇପାରିବା, ଆମେ ଦୁଗ୍ଧ ପାଇପାରିବା, ଆମେ ତା ସହିତ ମଧ୍ୟ କଣ ପାଇପାରିବା ଯୋଉଟା କି ତାଙ୍କ ଭିତରୁ ଯୋଉ ଆସୁଛି ସେଟା ଆମେ ପାଇପାରିବା ହେଲା, ଯାହାଫଳରେ ଆମେ ଯୋଉ କହୁଛେ ନ୍ୟୁଟ୍ରିସନ କଥା ଯୋଉ କହୁଛେ, ପୁଷ୍ଟିକର କଥା କହୁଛେ, ଆମେ ସବଳ ହେଇଥାନ୍ତେ। ଆଜି ପୁଷ୍ଟିକରହୀନଟା କାହିଁକି ହେଉଛି? ଯଦି ଆମର ବି ସେଇଭଳି ଭାବରେ ଓଡ଼ିଶାରେ ହଉ କି ଗଞ୍ଜାମ ଜିଲ୍ଲାର ହଉ, ଆଜି ତ କାହା ଘରେ ଗୁହାଳ ହଉ ନାହିଁ, କାହା ଘରେ ଗାଈ ନାହିଁ, ତ ସେଇଟା ଯଦି ଇମ୍ପ୍ଲିମେଣ୍ଟ ବି କରା ହୁଅନ୍ତା ଚାଷୀମାନଙ୍କୁ, ଆମେ ଯୋଉ କହିଲେ ମଲ୍ଟିଫାର୍ମ କଥା କହିବା, ଆମେ କେବଳ ଧାନଟେ କରିଦେଉଛେ ଆଉ ବହୁତ ଜମି ବି ପଡ଼ିଆ କରୁଛେ, ତ ସେ ଜମି ପଡ଼ିଆ ଫଳରେ ଆମେ କିଛି ନା କିଛି ଦେଇଦେଉଛେ ଆଉ ଖାଲି ପଡ଼ିଆ କରୁଛେ, ତାହେଲେ ଆମର ଡେଭଲପମେଣ୍ଟଟା ହବ କେମିତି, ଆଉ ଆମର ଯୋଉ ମେରୁଦଣ୍ଡଟା ସିଧାସଳଖ ଠିଆ ହବ କେମିତି, ଆମ ପରିବାରରେ ପିଲାମାନେ ପାଠ ପଢ଼ିବେ କ'ଣ, ଖାଦ୍ୟ ଖାଇବେ କ'ଣ, ବଡ଼ ହେବେ କ'ଣ, ପାଞ୍ଚ ଲୋକ ଜଣେ ହେବେ କ'ଣ, ଆଉ ବାହାରକୁ ଯିବେ କ'ଣ, ଆମକୁ ଏମିତି ଚାପି ଦିଆଯାଇଛି, ଏମିତି ପ୍ରେସର କରିଦିଆଯାଇଛି, ଏ ଆମକୁ କ'ଣ ଜୋତା ଛତା କରିଦେଲେ କ'ଣ ଆମେ ହେଇଯିବ? ପିଲାଙ୍କୁ ତ ଯୋଗ୍ୟତା କରିବା ଦରକାର ନା, ପାଠ ପଢିବା ଦରକାର ନା, ଏଜୁକେସନ ଦରକାର ନା, ଆମେ ତାଙ୍କ ସହିତ ଯୋଉ କୌଶଳଟା ଆମକୁ ଦରକାର ନା, ହଁ ସେ ଜିନିଷଟା ଆମର ସମ୍ପୂର୍ଣ୍ଣ ଲୋପ ପାଇଲା। ଏବେ ଦେଖନ୍ତୁ ସବୁ ପ୍ରକାର ସୁବିଧା ଲୋକ ମାନେ ବହୁତ ଯୁବକ ବାହାରକୁ ପଳାଉଛନ୍ତି, ଆଉ ବସିକି କ'ଣ ହେଉଛି, କିଏ ଡ୍ରଙ୍କର ହେଲାଣି ତ, କିଏ କ'ଣ ହେଲାଣି ତ, କିଏ କେଉଁଠି ବସିଲା ତ, ମାନେ ଏସବୁ ଭିତରେ ଲିପ୍ତ ହେଇଯାଉଛନ୍ତି, ଆଉ ବେଶୀ କ୍ରାଇମ ଭିତରେ ବି ପଶି ଯାଉଛନ୍ତି। କ'ଣ ନା, ଇଜି ଇଜି ମନିଟାକୁ ମାନେ ସହଜରେ ଅର୍ଥ ଆଦାୟ କରିବା ମଧ୍ୟ କ୍ରାଇମ କରି ମଧ୍ୟ ପଇସା ଇନକମ୍ କରିବାକୁ ଲାଗିଛନ୍ତି, କାହିଁକି କରୁଛନ୍ତି ନା, ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି, ଯାହାଫଳରେ ସେ ଭିତରେ ସେମାନେ କ'ଣ ହେଉଛି କନଭର୍ଟେଡ୍ ହେଇଯାଉଛନ୍ତି, ଡାଇଭର୍ଟେଡ୍ ହେଇଯାଉଛନ୍ତି। ତେଣୁ ତାଙ୍କ ପାଇଁ ଯଦି ଆମେ ବ୍ୟବସ୍ଥା କରନ୍ତେ, ଧାନ ହେଲା, ରବି ଫସଲ ହେଲା, ଆଜି ଯିଏ ବି ଚାହିଁବ ତାର ଆଜି ମାଛ ଚାଷ କରିପାରିଲା, ଆଜି ଗାଈ ଗୋରୁ ଛେଳି ମେଣ୍ଢା ମାନେ କୁକୁଡ଼ା ବତକ ଗୁଡ଼ା ସବୁ କରିପାରିଲା। ଏବେ ଯେ ସରକାରଙ୍କ ଯେଉଁ ପଲିସି ବି ରହୁଛି ଯେ ସେମାନେ କ'ଣ କରିବେ ନା, ଯିଏ ବଡ଼ ବଡ଼ ଫାର୍ମ କରିବ, 4000 5000 କୁକୁଡ଼ା କରିବ ଆମେ ତାକୁ ଦେବୁ, ଏତେ ଗାଈ ରଖିବ ଆମେ ତାକୁ ଦେବୁ, କହିଲେ ତାହେଲେ ଛୋଟ ଛୋଟ ଯେଉଁମାନେ ଗରିବ ଅଛନ୍ତି, ଯାହାମାନେ ମାନେ ପଇସା ନିଡ଼ି ଅଛି ଦରକାରୀ ଅଛି ତା ପରିବାରକୁ, ସିଏ କ'ଣ କରିବ, ସିଏ କ'ଣ କରିବ? ହେଲେ ସରକାର କେତେ ଦିନ ଏମିତି ମାଗଣାରେ ଚାଉଳ ଡାଲି କେତେ ଦିନ ଦେବେ, ସେଟା କ'ଣ ସ୍ଥାୟୀ ପ୍ରତିକାର? ଆମେ ଯଦି ଗୋଟେ ଗରିବକୁ ଆମେ ଗୋଟେ ଭିକାରୀକୁ ଯଦି 10 ଟଙ୍କା ଦେଇ ଦେଉଛନ୍ତି, 10 ପଇସା ଦେଇଛନ୍ତି, ତାହେଲେ ଗୁଜୁରାଣ ମେଟିବ? ସେଇଟା ହେଉଛି କ'ଣ ନା, ଅସ୍ଥାୟୀ ସେବା, ସ୍ଥାୟୀ ସେବା କରିବା ପାଇଁ, ସେ ପରିବାରକୁ ଉନ୍ନତ କରିବା ପାଇଁ, ତାହେଲେ ଏଗୁଡ଼ା ଯଦି ସେମାନେ ପ୍ରୋତ୍ସାହନ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୋର ତ ମୋ ମନରେ ମନେ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଲୋକ ଯଦି ଚାହିଁବ ମୁଁ ଗୋଟିଏ କୁକୁଡ଼ା ନେବି, ତାକୁ ମଧ୍ୟ ସରକାର ଦେବା ଉଚିତ, ତାର ପଇସା ଉଚିତ, କାହିଁକିନା ସେ ଗୋଟିଏ କୁକୁଡ଼ା ମଧ୍ୟ ସେ ଯୋଉ ଅଣ୍ଡାଟି ଲୋକ ପାଇବ ତା ତ ଛୁଆକୁ ଦେଇପାରିବ, ସେ ଗୋଟେ କୁକୁଡ଼ା ସେ 10ଟା କୁକୁଡ଼ା କରିପାରିବ, ସେ ତ 500ଟି ତା ଛୁଆକୁ ପାଇପାରିବ, ଏତେ ଡିପେଣ୍ଡେଣ୍ଟ ହବ ନା, ଡିପେଣ୍ଡେଣ୍ଟ ଆବଶ୍ୟକତା ନାହିଁ, ଏତେ ନିର୍ଭରଶୀଳ ଆବଶ୍ୟକତା ନାହିଁ। ତେଣୁ ଆର୍ଥିକ ସ୍ଥିତିକୁ ବଢ଼ାଇବାକୁ ହେଲେ ଏମାନେ ଯଦି କରିବେ ତାହେଲେ ଆମ ପିଲା କେବେ ବି ମାଇଗ୍ରେଟ୍ ହେବେ, ବୁଝିଲେ? ଆଜି ବୃଦ୍ଧ ବାପା ମା କାନ୍ଦୁଛନ୍ତି କି ସେବା କରିବାକୁ ନାହିଁ ବୋଲି, ଆଜି ତାର ଯୁବତୀ ସ୍ତ୍ରୀ କାନ୍ଦୁଛି ମୋ ସ୍ୱାମୀ ପାଖରେ ରହୁନି, ଆଜି ତାର ଛୁଆମାନେ କାନ୍ଦୁଛନ୍ତି ମୁଁ ଆମେ ବାପା ଆଉ ଦୁଃଖୁନୁ କା, ଦୁଃଖ ନାହିଁ, ଆମେ ପରିବାର ତିଆରି କରିବା, ସରକାର କହୁଛନ୍ତି, ଜନପ୍ରତିନିଧି ଅଛନ୍ତି, ଏଇଟା କଲେ ନିଶ୍ଚିତ ଭାବେ ଉପକୃତ ହୁଅନ୍ତା। ମାନେ ଯଦି କେହି ଭାବୁଥିବା ଅଭିଯୋଗ ନୁହେଁ, ମୁଁ ଗୋଟେ ସକାରାତ୍ମକ ହିସାବରେ କଥା କହୁଛି, ମାନେ ସକାରାତ୍ମକ ସହିତ ତାର ଆତ୍ମବିଶ୍ୱାସର କଥା କହୁଛି, ଆମ ପିଲା ଆମ ପାଖରେ ରହୁ, ଆମ ପରିବାର ଆସୁ, ଆଉ ଆମର ଉତ୍ପାଦନ ହଉ, ଆମେ ଜାଣିବା ଯଦି ଏଇ କଥା ହବ ବହୁତ ବଢ଼ିଆ ହବ।